ମଣ୍ଡପରେ ମହାବାହୁ ହାତୀ ବେଶ ଦେଖି ଭକ୍ତ ଆଖି ଛଳ ଛଳ। ସବୁଠି ଜଗନ୍ନାଥ, ସବୁରି ଜଗନ୍ନାଥ। ଶ୍ରୀକ୍ଷେତ୍ର ହୋଇଛି ଜଗନ୍ନାଥମୟ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। ଡୋର ଲାଗି ପୁଷ୍ପାଞ୍ଜଳି ପରେ ଭୋର 4:15 ପହଣ୍ଡି ଆରମ୍ଭ ହୋଇଥିଲା। ସେ ମନୁଆ ଠାକୁର ଭକତ ଭାବରେ ବନ୍ଧା। ପହଣ୍ଡି ବେଳେ ଅଝଟିଆ କାଳିଆ ପାଇଁ ସାମାନ୍ୟ ବିଳମ୍ବ ହୋଇଥିଲା ନୀତି। ରୁନ୍ଧା ଶେଷ ପରେ ମଦନମୋହନ ବିଜେ ହୋଇ ମଙ୍ଗଳ ଆଳତୀ, ମୈଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ ନୀତି ହୋଇଥିଲା। ଏହାପରେ ଜଳ ଲାଗି କରାଯାଇଥିଲା। ଶ୍ରୀଜଗନ୍ନାଥଙ୍କୁ 35 ଗରା, ଶ୍ରୀବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନଯାତ୍ରା ଦେଖିବା ପାଇଁ ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର। ଦୀର୍ଘ 2 ବର୍ଷ ପରେ ସ୍ନାନ ଭେଦୀରେ କାଳିଆ ସାନ୍ତଙ୍କ ଦିବ୍ୟ ସ୍ନାନ ନୀତି ଦେଖି ଭାବବିହଳ ହୋଇପଡ଼ିଥିଲେ ଭକ୍ତ। ହଁ, 2 ବର୍ଷ ପରେ କରୋନା ଲାଗି ବନ୍ଦ ଥିଲା। ପ୍ରଭୁଙ୍କ ବହୁତ ଖୁସି ଲାଗିଲା। ବହୁତ କାଲି ପହଣ୍ଡି କାଲି ଆସିଥିଲୁ ବି, କିନ୍ତୁ କାଲି ଦର୍ଶନ ପାଇପାରିଲୁନୁ, ବହୁତ ଭିଡ଼ ହୋଇକିରି ହେଇଥିଲା। କିନ୍ତୁ ଆଜି ସକାଳୁ ଭୋରୁ ଆସିକିରି ପହଣ୍ଡି ବିଜେ ଦେଖିଲୁ। ଠାକୁରଙ୍କର, ବଡ଼ଠାକୁରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ସବୁ ଭଲ ଦେଖିକି ଆସିଲୁ। ମୁଁ ତାଙ୍କୁ ଏଇଠି ଥାଇକି ଦର୍ଶନ କରୁଛି ପ୍ରଭୁଙ୍କୁ, ତାଙ୍କ ଆଖିରେ ଆଖି ମିଶାଇ ଦର୍ଶନ କରିବି ବୋଲିକି ଏଇଠି ଠିଆ ହେଇଛି। ଭିଡ଼ ଭିତରକୁ ଯାଉନି, ଏଇଠି ଆଇକି ଦର୍ଶନ କରିସାରିଲା ପରେ ତାଙ୍କୁ ଯାଇ, ହଁ, ପ୍ରଭୁଙ୍କର ଦିବ୍ୟ ଚକ୍ଷୁରେ ମୁଁ ଦିବ୍ୟ ଦର୍ଶନ କରିଛି। ଅଧଘଣ୍ଟାରେ ମୁଁ ତାଙ୍କୁ ଦର୍ଶନ କରୁଛି ପ୍ରଭୁଙ୍କୁ। ସ୍ନାନ ବେଦୀରେ ମହାପ୍ରଭୁଙ୍କର ସ୍ନାନ ପରେ ଗଜପତି ମହାରାଜା ଛେରା ପହଁରା କରିଥିଲେ। ଶ୍ରୀଜୀଉଙ୍କ ଧୂପ ଭୋଗ ପରେ ପୁଷ୍ପାଳକ, ସିଂହାରୀ, ମେକଅପ୍ ସେବାୟତ ଶ୍ରୀଜୀଉଙ୍କୁ ହାତୀ ବେଶରେ ସୁସଜ୍ଜିତ କରିଥିଲେ। ହାତୀ ବେଶ ପରେ ଶ୍ରଦ୍ଧାଳୁ ସ୍ନାନମଣ୍ଡପ ଉପରେ ଶ୍ରୀ ବିଗ୍ରହଙ୍କୁ ଅତି ନିକଟରୁ ଦର୍ଶନ କରିଥିଲେ। କିଏ ହନୁମାନ ତ କିଏ ଓଡ଼ିଶୀ ନୃତ୍ୟ କରି ନିଜକୁ ମହାବାହୁଙ୍କ ନିକଟରେ ସମର୍ପଣ କରୁଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍କେଟ ଛକରୁ ବ୍ୟାରିକେଡ୍ ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରୁ ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ନିଜେ ଏସ୍ପି ଭକ୍ତଙ୍କୁ ପାଣି ବାଣ୍ଟିବା ସହ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଇଥିଲା। ଟ୍ରାଫିକ୍, ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। और हमारा भक्त मैंने भी बहुत संख्या रे देव स्नान पूर्णिमा को आसी और टीवी माध्यम रे भी बहुत लोग को देखुं और आज गोटे भल पर्व भी अच्छी हमें समस्ते बहुत खुशी अच्छु। जो चिंता भावना थिला आज प्रभु देखेदेले जे पाग मध्य सुंदर काली देखते जो पाग थिला आज को प्रकार पाग हैला सो सब इच्छा रे चली संपूर्ण कार्य मध्य संकुल सहित समस्त सेवायत दैतपति मैंने ସମସ୍ତ ପ୍ରଶାସକ ମିଡ଼ିଆମାନେ ଯେମିତି ସବୁ ପ୍ରଚାର ପ୍ରସାର କରୁଛନ୍ତି। ହାତୀ ବେଶ ଦର୍ଶନ ଏଇଟା ପ୍ରାୟ 4-5 ଘଣ୍ଟା ଦର୍ଶନ କରାଯିବ। ମାନେ ଲକ୍ଷାଧିକ ଭକ୍ତ ଦର୍ଶନ କରିଗଲେଣି ଏବଂ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି। ପେଟ ଭରି ମନ ଭରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବହୁତ ଦିନ ଯାହାର ପ୍ରତୀକ୍ଷାରେ ଭକ୍ତ ଥିଲେ 2 ବର୍ଷ ଭକ୍ତ ଦର୍ଶନ କରିନାହାନ୍ତି। ଆଜି ଏଇ ଦେବସାହାନ ପୂର୍ଣ୍ଣିମା ଭକ୍ତଙ୍କ ମନ ଭରି ଦର୍ଶନ କରୁଛନ୍ତି। ତ ପ୍ରଭୁଙ୍କର ନୀତି ଚାଲିଛି, କେମିତି ଶୀଘ୍ର ପ୍ରଭୁ ନିସରି ପୁଣି ଜଗନ୍ନାଥ ରାତି 11 ତାଙ୍କର ଅଣସର ପେଣ୍ଡିକି ବିଜୟ କରିବେ। ସାନ୍ତଙ୍କ ସ୍ନାନଯାତ୍ରା ଦେଖି ଭକ୍ତ ଭାବବିହୁଳ। 2 ବର୍ଷ ପରେ ହାତୀ ବେଶ ଦର୍ଶନ କରିବାକୁ ପ୍ରବଳ ଭିଡ଼ ଲାଗିଥିଲା। ପୁରୀରୁ କ୍ୟାମେରା ପର୍ସନ ସାଗର, ବିକାଶ, ବିଷ୍ଣୁଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।